ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କାକୁଡ଼ିର ଉପକାରିତା ବିଷୟରେ। କାକୁଡ଼ିରେ ପ୍ରଚୁର ମାତ୍ରାରେ ଜଳ ରହିଛି। ଏହା ଏକ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଫଳ। ଭୋଜନ କରିବା ସହିତ କାକୁଡ଼ି ଖାଇବା ଦ୍ୱାରା ଅଜୀର୍ଣ୍ଣ ସମସ୍ୟା ଦୂର ହୋଇଥାଏ। ଏଥିରେ ସିଲିକନ୍ ଏବଂ ସଲଫରର ମାତ୍ରା ଅଧିକା ପରିମାଣରେ ଥିବାରୁ କେଶ ପାଇଁ ପୋଷଣ ରୂପେ କାର୍ଯ୍ୟ କରେ। କାକୁଡ଼ି ରସରେ କେଶକୁ ଧୋଇଲେ କିମ୍ବା କାକୁଡ଼ି ରସରେ ଗାଜର ଏବଂ ପାଳଙ୍ଗ ରସ ମିଶାଇ ପାନ କରିବା ଦ୍ୱାରା କେଶ ଘନ କଳା ହୋଇଥାଏ। କାକୁଡ଼ି ରସ ନିୟମିତ ପିଇଲେ ନଖ ସୁନ୍ଦର ହୋଇଥାଏ। କାକୁଡ଼ିରେ ପୋଟାସିୟମର ମାତ୍ରା ଅଧିକ ଥିବାରୁ ଏହା ଉଭୟ ଉଚ୍ଚ ଏବଂ ନିମ୍ନ ରକ୍ତଚାପ ରୋଗୀଙ୍କ ପାଇଁ ଲାଭଦାୟକ। କାକୁଡ଼ିକୁ ଚୋପା ସହିତ କଞ୍ଚା ଖାଇବା ହିଁ ଉଚିତ। କାକୁଡ଼ିରେ ଲୁଣ ପକାନ୍ତୁ ନାହିଁ। କାକୁଡ଼ି ଖାଇବା ଦ୍ୱାରା ପାଚନ କ୍ରିୟା ଠିକ୍ ରହିଥାଏ। ମୁହଁରେ ଚର୍ମ ତେଲିଆ ହୋଇଥିଲେ କାକୁଡ଼ି ଘଷନ୍ତୁ, ତେଲିଆପଣ ଦୂର ହୋଇଯିବ। କାକୁଡ଼ି ରସ ମୁହଁରେ ଲଗାଇବା ଦ୍ୱାରା ମୁହଁରେ ଥିବା ଦାଗ ଦୂର ହୋଇଯାଏ। କାକୁଡ଼ି କାଟିକରି ଖାଇବା ଦ୍ୱାରା ବା ଏଥିରେ ପିଆଜ ରସ ମିଶାଇ ପିଇବା ଦ୍ୱାରା ମଦ ନିଶା ଦୂର ହୋଇଥାଏ। କାକୁଡ଼ି ଭୋକ ବଢ଼ାଇଥାଏ ଏବଂ ମନ ଶାନ୍ତି କରାଇଥାଏ।